ଓଡ଼ିଶାରେ ମଣିଷ ଦେହରେ ବାର୍ଡ ଫ୍ଲୁ ସନ୍ଦେହ ପରେ ସ୍ୱାସ୍ଥ୍ୟ ବିଭାଗ ତତ୍ପର। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ ମଣିଷକୁ ସଂକ୍ରମଣ ନେଇ ସ୍ପଷ୍ଟ ହୋଇନି ଖବର। ଏବେ ବି ପିପିଲି ଏବଂ ସାକ୍ଷୀଗୋପାଳ ଅଞ୍ଚଳରେ ସୀମିତ ପକ୍ଷୀଙ୍କୁ ସଂକ୍ରମଣ। ମତ୍ସ୍ୟ ଏବଂ ପଶୁ ସମ୍ପଦ ମନ୍ତ୍ରୀ କହିଲେ ଖୁବ୍ ଶୀଘ୍ର କୁକୁଡ଼ା ଚାଷୀଙ୍କୁ କ୍ଷତିପୂରଣ। ସଂକ୍ରମିତ ଅଞ୍ଚଳକୁ ଛାଡ଼ିଦେଲେ ସବୁଆଡ଼େ ଖାଇପାରିବେ ଚିକେନ। ପିପିଲି ସାକ୍ଷୀଗୋପାଳରେ ଲୋକଙ୍କୁ କରାଯାଉଛି ସଚେତନ। ମଣିଷ ଶରୀରରେ ବାର୍ଡ ଫ୍ଲୁ ନେଇ ଏବେ ଯାଏ କୌଣସି କନଫର୍ମେସନ ରିପୋର୍ଟ ଆସିନାହିଁ। ପିପିଲି ଅଞ୍ଚଳରେ ଯେଉଁ ବ୍ୟକ୍ତିଙ୍କ ଶରୀରରେ ଲକ୍ଷଣ ଦେଖାଦେଇଛି ସେମାନଙ୍କର ସ୍ୱାବ ନମୁନା ସଂଗ୍ରହ କରାଯାଇଛି। ତା ରିପୋର୍ଟ ସାତ ଦିନ ପରେ ଆସିବ। ସେ ବ୍ୟକ୍ତିଙ୍କ ସହ ଯେଉଁମାନେ ସଂସ୍ପର୍ଶରେ ଆସିଛନ୍ତି ସେମାନଙ୍କର ମଧ୍ୟ ନମୁନା ସଂଗ୍ରହ କରାଯିବ। ବିଭାଗ ଅଧିକ ସଚେତନ ହୋଇ ଏ ଉପରେ ନଜର ରଖିଥିବା ସୂଚନା ଦେଇଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। କୁକୁଡ଼ା ମାଂସ ଖାଇବାରେ କୌଣସି ଅସୁବିଧା ନାହିଁ। ଯେଉଁ ଅଞ୍ଚଳରେ ପକ୍ଷୀ ସଂକ୍ରମିତ ହୋଇଛନ୍ତି ସେହି ଅଞ୍ଚଳ ଲୋକେ ଚିକେନ୍ ନ ଖାଇବା ଭଲ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଯେଉଁ ଏରିଆରେ ବାର୍ଡ ଫ୍ଲୁ ହେଇଛି ସେଇଠି କେବଳ ଚିକେନ୍ ଆପଣ ଖାଇବେ ନାହିଁ, କାହିଁକିନା କାଳେ ସେ ବାର୍ଡ ଯଦି ଇନଫେକ୍ଟେଡ୍ ହେଇଥିବ। କିନ୍ତୁ ଆମର ଯେଉଁ ତ କୁହାହେଇଛି ଯେ ଆମେ ଯେଉଁ ଟାଇପ୍ର ରୋଷେଇ କରୁଛୁ, ଡିପ୍ ଫ୍ରାଇଂ କରୁଛୁ, ସେଥିରେ କିଛି ହୁଏ ନାହିଁ। ବଟ୍ କେୟାରଫୁଲ୍ ହେବାଟା ସବୁବେଳେ ବେଟର। ତେଣୁ ଯେହେତୁ ଚିକେନ୍ ଆପଣ ହ୍ୟାଣ୍ଡେଲ୍ କରିବେ, ଆପଣ ଯଦି ଚିକେନ୍ ଖାଇବେ ସମ୍ବଡ଼ି ହାଜ୍ ଟୁ ହ୍ୟାଣ୍ଡେଲ୍ ଇନ୍ ଦ ର ଷ୍ଟେଜ୍। ତେଣୁ ର ଷ୍ଟେଜ୍ରେ ହ୍ୟାଣ୍ଡେଲ୍ କରିବାଟା ରିସ୍କି ହୋଇପାରେ। ତେଣୁ ଆଇଡିଆଲି ଯେଉଁ ଏରିଆରେ ବାର୍ଡ ଫ୍ଲୁ ବ୍ୟାପିଛି ସେହି ଏରିଆରେ ଆପଣ ଚିକେନ୍ ଖାଇବେ ନାହିଁ। ସେପଟେ କୁକୁଡ଼ା ଚାଷୀଙ୍କୁ କ୍ଷତିପୂରଣ ବାବଦରେ ମତ୍ସ୍ୟ ଏବଂ ପଶୁ ସମ୍ପଦ ବିଭାଗ ଯୋଜନା କରୁଥିବା ସୂଚନା ଦେଇଛନ୍ତି ବିଭାଗୀୟ ମନ୍ତ୍ରୀ। ଛୋଟ କୁକୁଡ଼ା ପାଇଁ 20 ଟଙ୍କା ଏବଂ ବଡ଼ କୁକୁଡ଼ା ଲାଗି 70 ଟଙ୍କା ଦେବାକୁ ବିଭାଗ ଯୋଜନା କରୁଥିବା କହିଛନ୍ତି ମନ୍ତ୍ରୀ। ଆଗକୁ ବାର୍ଡ ଫ୍ଲୁ ନ ବ୍ୟାପିବା ସହ ସତର୍କତାମୂଳକ ପଦକ୍ଷେପ ନେବା ଲାଗି ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ଏଥିସହ ବାର୍ଡ ଫ୍ଲୁ ପଜିଟିଭ୍ ଥିବା ଅଞ୍ଚଳକୁ ବାଦ୍ ଦେଲେ ଅନ୍ୟ ଅଞ୍ଚଳରେ କୁକୁଡ଼ା ଖାଇବାରେ କୌଣସି ପ୍ରତିବନ୍ଧକ ନଥିବା ସ୍ପଷ୍ଟ କରିଛନ୍ତି ମନ୍ତ୍ରୀ। ଏବେ ପାଖାପାଖି ଆମେ 30,000 କୁକୁଡ଼ାକୁ ଆମେ କଲିଂ କରିସାରିଲେଣି ଏବଂ ତାକୁ ସାନିଟାଇଜେସନ ଚାଲିଛି। ବର୍ତ୍ତମାନ ଯେଉଁମାନଙ୍କୁ ସେ ପ୍ରତିବନ୍ଧକ ମଧ୍ୟ ଲଗାଯାଇଛି, ସେହି ବ୍ଲକକୁ କୁକୁଡ଼ା ଆଣିବା ଏବଂ ନେବା ତା ଉପରେ ମଧ୍ୟ ପ୍ରତିବନ୍ଧକ ଲଗାଯାଇଛି। ଏବଂ ଚାଷୀମାନଙ୍କର କ୍ଷତିପୂରଣ ବାବଦରେ ମଧ୍ୟ ଆମେ ଗୋଟିଏ ଛୋଟ କୁକୁଡ଼ାକୁ 20 ଟଙ୍କା ଏବଂ ବଡ଼ କୁକୁଡ଼ା ଯେଉଁ ଆମେ ତାକୁ କଲିଂ କରୁଛେ 70 ଟଙ୍କା ଦେବାର ମଧ୍ୟ ବ୍ୟବସ୍ଥା କରିଛୁ। ସଂକ୍ରମିତ ଅଞ୍ଚଳରେ କୁକୁଡ଼ା ମାରିବା ଏବଂ ଫାର୍ମ ସଫେଇ କାମ ଜାରି ରହିଛି। ବର୍ତ୍ତମାନ ସୁଦ୍ଧା ପିପିଲି ଏବଂ ସାକ୍ଷୀଗୋପାଳ ଅଞ୍ଚଳରେ 30,000ରୁ ଅଧିକ କୁକୁଡ଼ାଙ୍କୁ ମରାଯାଇସାରିଲାଣି। ଆଶାକର୍ମୀ ପିପିଲିର ସଂକ୍ରମିତ ଅଞ୍ଚଳରେ ଜନସାଧାରଣଙ୍କୁ କରୁଛନ୍ତି ସଚେତନ। ଜ୍ୱର, କାଶ, ଥଣ୍ଡା ରୋଗୀଙ୍କୁ ଚିହ୍ନଟ କରି ସେମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ଦେଉଛନ୍ତି ପରାମର୍ଶ। ଛୋଟ ରୁମ୍ଟା ଅଛି ଯେଉଁଠିକି ସେ ଯାଆନ୍ତା। ଏଇ ଜ୍ୱର ରୋଗୀ ଯିଏ ଆଗରୁ ଆଫେକ୍ଟେଡ୍ ହେଇଥିଲେ ଜ୍ୱରରେ ସେ ରହିଛନ୍ତି, କାରଣ ଯେପର୍ଯ୍ୟନ୍ତ ଆମର ସାମ୍ପଲ୍ଟା ଟେଷ୍ଟିଂ ନ ଆସି ପହଞ୍ଚିଛି ସେ ପର୍ଯ୍ୟନ୍ତ ଆମେ ତାକୁ ସେଠି ରଖିଛୁ। ହୁଏତ କାଲିକି ଆସି ପହଞ୍ଚିଯିବ ତାର ଟେଷ୍ଟିଂ। ଟେଷ୍ଟିଂ ଆସିବ, ଯଦି ନେଗେଟିଭ୍ ହୋଇଥିବ ତେବେ ଆଗେ ସେ ସବୁ ଅନ୍ୟ ସହିତ ମିଶିପାରିବେ। ଆଉ ଯଦି ପଜିଟିଭ୍ ଆସିଥାଏ ତେବେ ତାଙ୍କୁ ଆମେ ସାଧାରଣତଃ ଆଇସୋଲେଟେଡ୍ ରୁମ୍ରେ ରଖିକି ତାକୁ ଆମେ ଚିକିତ୍ସା କରିବା। ଥଣ୍ଡା, କାଶ, ଜ୍ୱର ଯାହାର କିଛି ଲକ୍ଷଣ ଦେଖିବୁ ତାକୁ ତୁରନ୍ତ ଡାକ୍ତରଖାନା ପଠାଇବୁ, କିମ୍ବା କୌଣସି ସ୍କିନ୍ରେ ଯଦି କୌଣସି ପ୍ରୋବ୍ଲେମ୍ ବାହାରେ ଜଣାଇବୁ। ଆଉ ରହିଲା ସେମାନଙ୍କୁ ମୁଖ୍ୟ ସଚେତନ କରିବୁ କ'ଣ ନା, ବାରମ୍ବାର ହାତ ଧୁଅନ୍ତୁ ଖାଇବା ପୂର୍ବରୁ ହଉ, ପିଲାମାନଙ୍କୁ ଯତ୍ନ ନେବା ପୂର୍ବରୁ ହଉ, ଆଉ ସବୁବେଳେ ମାସ୍କ ବି ବ୍ୟବହାର କରନ୍ତୁ। ଦେଖନ୍ତୁ ଏପର୍ଯ୍ୟନ୍ତ ଆକାଡେମିକ ଆଇସିଏମ୍ଆର୍ ଡାଇରେକ୍ଟର ଯାହା କହିଲେ କିଛି ଏପର୍ଯ୍ୟନ୍ତ ଭାଇରୋଲୋଜିକାଲ ରିପୋର୍ଟ ଯେଉଁଟା ଯାଇଛି ଆମର BSL-3 ଭୋପାଳ ଏପର୍ଯ୍ୟନ୍ତ ଆଇସିଏମ୍ଆର୍ କିଛି ଆସିନି ଏପର୍ଯ୍ୟନ୍ତ। ଯେତେବେଳେ ଭାଇରୋଲୋଜିକାଲ ରିପୋର୍ଟ ଆସିବ ତାପରେ ହିଁ ଯାହା ଜଣାପଡ଼ିବ। ଆମେ ତ ପ୍ରପର୍ ପ୍ରିକସନ୍ ମେଜର୍ସ ନେଉଛୁ, ଯାହା ସାନିଟାଇଜେସନ୍ ଆଣ୍ଡ ଯଦି କରିବା କଥା। ଅସୁସ୍ଥ ହୋଇ ପଡ଼ିଥିବା ଆର୍ଆର୍ଟି ଟିମ୍ ସଦସ୍ୟ ନିଶିକାନ୍ତ କୁଣ୍ଡୁଙ୍କ ସ୍ୱାବ ନମୁନା ମଧ୍ୟ ପରୀକ୍ଷା ପାଇଁ ଭୋପାଳ ପଠାଯାଇଛି। ଆର୍ଆର୍ଟି ଟିମ୍ର ଅନ୍ୟ ସଦସ୍ୟମାନେ ସୁସ୍ଥ ଥିବା ସୂଚନା ଦେଇଛନ୍ତି କିଲିଂ ଅଫିସର। ପିପିଲିରୁ ଦୁର୍ଗାମାଧବ ପରିଡ଼ାଙ୍କ ସହ ଭୁବନେଶ୍ୱରରୁ ସ୍ୱପ୍ନାଞ୍ଜଳି ମହାନ୍ତି ଏବଂ ସନ୍ତୋଷ ଜେନାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।